ସାଙ୍ଗମାନେ କେତେ ଆଉ ସେ ମାଛ ମାଂସ ଅଣ୍ଡାକୁ ଖାଇବା। ଚାଲନ୍ତୁ ଆଜି ଟିକେ ବନେଇବା ଶାଗର ଗୋଟେ ବଢିଆ ସୁନ୍ଦର ଆଇଟମ। ସୁନ୍ଦର ଆଇଟମ କଣ ମ, ଶାଗ ରାଇତା ବନେଇବା ଆଉ। ବୋଉ କହୁଛି ତୁ ସବୁବେଳେ କଣ ସେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରୁଛୁ, ଖଦଡ ଖଦଡ ରହୁଛି। ଦେଖିବୁ ଆଜି ମୁଁ ଶିଳରେ ବାଟିଦେବି, କି ଚିକଣ ହେଇଯିବ। ଦେଖନ୍ତୁ କି କଟର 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 କରି କି ସୁନ୍ଦର ଭାବେ ସେ ଜଲ୍ଦି ଜଲ୍ଦି ବାଟି ଦଉଛି। ପୁରା ମସ୍ତ ବାଟୁଛୁ ଲୋ ବୋଉ, ପୁରା କମାଲ କରୁଛୁ। ଟମାଟୋ ଦୁଇଟା ଭାଜିଦବା। ଟମାଟୋ ଭଜା ହେଇସାରିଲା ପରେ ସେ ତେଲରେ ଆମେ ସେଥିରେ କିଛି ବଡ଼ି ଭାଜିଦବା। ସେ ବଡ଼ିକୁ ଆମେ ଯେତେବେଳେ ଶାଗ ହେଇଯିବ ସେଥିରେ ଉପରେ ଚୁରିକି ପକେଇବା। ବଡ଼ି ଭଜା ଆମର ଏବେ ରେଡ଼ି ହେଇଗଲାଣି, ତାକୁ କାଢ଼ିଦେବା। ଏବେ ସେ ତେଲରେ କିଛି ଫୁଟଣ ପକେଇବା। ଫୁଟଣ ଟିକେ ଫୁଟିଗଲା ପରେ ସେଥିରେ ପିଆଜ ପକେଇବା। ପିଆଜ ପକେଇକି ତାକୁ କଟର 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 କରି ଭାଜିଦେବା। ଏବେ ଆଳୁ ଆଉ ବାଇଗଣକୁ ଛୋଟ ଛୋଟ କରି କଟା ହେଇଥିଲା ତାକୁ ସେଥିରେ ପକେଇକି ଭାଜିବା। ତାପରେ ବୋଉ ଯେଉଁ ମସଲାକୁ ବାଟିଥିଲା ସେ ମସଲାକୁ ସେ ଆଳୁ ଆଉ ବାଇଗଣରେ ପକେଇକି ଭାଜିବା। ଏବେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ପକେଇକି ଭାଜିଲା ପରେ ସେଥିରେ ପାଣି ଆଉ ଲୁଣ ଦେଇ ଘାଣ୍ଟି ଦେଲା ପରେ ତାକୁ ଛାଡ଼ିଦେବା ଟିକେ ସିଝିବା ପାଇଁ। ସିଝିଗଲା ପରେ ସେଥିରେ ଆମେ କ'ଣ କରିବା ନା କଟା ହେଇଥିବା ଶାଗକୁ ସେଥିରେ ପକେଇବା। ତାପରେ ଘାଣ୍ଟିକି ଘୋଡ଼େଇ ଦେବା। କିଛି ସମୟ ପରେ ଆମର ରେଡ଼ି ହେଇଯିବ ଶାଗ ରାଇତା। ଦେଖନ୍ତୁ ସାଙ୍ଗମାନେ କି ସୁନ୍ଦର ଦେଖାଯାଉଛି, କି ସୁନ୍ଦର ବାସ୍ନା ହେଉଛି। ଏବେ ବୋଉର ରେଡ଼ି ହେଇଗଲା ଶାଗ ରାଇତା। ଚାଲନ୍ତୁ ଏବେ ଆମେ ଖାଇବା। ଆମେ ତ ବସି ପଡ଼ିଲୁ ଖାଇବା ପାଇଁ। ଆପଣମାନଙ୍କୁ ଯଦି ମୋର এই ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।